ବଡ଼ ଠାକୁରଙ୍କୁ ଦର୍ଶନ କରିବେ ବଡ଼ ଘର ପୁଅ। ଆମେ କହୁଛୁ ଅନନ୍ତ ଅମ୍ବାନୀଙ୍କ କଥା। ଭାରତର ଏକ ନମ୍ବର ଧନୀ ମୁକେଶ ନୀତା ଅମ୍ବାନୀଙ୍କ ପୁଅ ହେଲେ ଅନନ୍ତ। ବିବାହ ପୂର୍ବରୁ ମହାପ୍ରଭୁଙ୍କ ଆଶିଷ ନେବାକୁ ସେ ଶ୍ରୀକ୍ଷେତ୍ର ଆସୁଛନ୍ତି। କାଳିଆ ଠାକୁରଙ୍କ ଶରଣାପନ୍ନ ହେବା ପରେ ଯାଇ ଅନନ୍ତ ହାତକୁ ଦୁଇ ହାତ ହେବେ ବୋଲି କୁହାଯାଉଛି। ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ କୋଟି କୋଟି ଟଙ୍କାର ମାଲିକ, ତଥାପି କାଳିଆ ଦିଅଙ୍କୁ ହୃଦୟରେ ଥାପିଛନ୍ତି। ସେଥିପାଇଁ ପୁଅ ବାହାଘର ପୂର୍ବରୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ ଆସୁଛନ୍ତି ବୋଲି ଜଣାପଡ଼ିଛି। ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଅନନ୍ତ। ଏଥିଲାଗି ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ପହଞ୍ଚିବା ପରେ ସିଧା ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦର୍ଶନ ପରେ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରି ସେଠାରୁ ସେ ଭୁବନେଶ୍ୱର ଆସି ମୁମ୍ବାଇ ଫେରିଯିବେ ବୋଲି ସୂଚନା ମିଳିଛି। ଗତକାଲି ଗୌହାଟୀରେ କାମାକ୍ଷା ପୀଠ ଯାଇ ଦର୍ଶନ କରିଥିଲେ ଅନନ୍ତ। ଗତ କିଛି ଦିନ ତଳେ ରାଜସ୍ଥାନର ଶ୍ରୀନାଥଜୀ ମନ୍ଦିରରେ ବାଲ୍ୟବନ୍ଧୁ ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ରାଧିକା ହେଉଛନ୍ତି ଉଦ୍ୟୋଗପତି ବୀରେନ ମର୍ଚାଣ୍ଟ ଏବଂ ଶୈଳାଙ୍କ ଝିଅ। 2018ରେ ଉଭୟଙ୍କର ଏକ ଫଟୋ ଭାଇରାଲ ହୋଇଥିଲା। ସେବେଠୁ ଦୁହିଁଙ୍କ ସମ୍ପର୍କ ଲୋକଲୋଚନକୁ ଆସିଥିଲା। ଏହି ନିର୍ବନ୍ଧ ସମାରୋହରେ ଉଭୟ ପରିବାରର ସମସ୍ତ ସଦସ୍ୟ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ବିବାହ ତାରିଖ ସ୍ଥିର ହେବା ପରେ ଏବେ ଅନନ୍ତ ଭାରତର ବିଭିନ୍ନ ତୀର୍ଥସ୍ଥାନକୁ ଯାଇ ଦିଅଁ ଦର୍ଶନ କରୁଛନ୍ତି। ଏହି କ୍ରମରେ ସେ ଆଜି ଶ୍ରୀକ୍ଷେତ୍ର ଆସୁଛନ୍ତି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8ଟାରେ।